ଦେଶୀ ଚିକେନ ତରକାରୀ। ଇଚ୍ଛା ହେଲା ଖାଇବାକୁ ଚିକେନ। ପହଞ୍ଚି ଗଲୁ ଯାଇକି ଭାଇନା ଦୋକାନରେ। କହିଲି, ଭାଇନା, ଏ ଗଞ୍ଜାଟା କେତେ ଅଛି? ଭାଇନା କହିଲେ, ୟା ୱେଟ୍ 1.5 କିଲୋ ଅଛି, ରେଟ୍ ନେବି 600, କାହିଁକି ନା ଏଇଟା ପୁରା ଦେଶୀ। ଗଞ୍ଜାଟାକୁ ଦେଖି ଲୋଭ ଲାଗିଲା, ସେଇଠି ଗଲୁ ପୁରା ଆମେ ଫସି। ସେଇଠୁ ମୁଁ କହିଲି, ହଉ ଭାଇନା, ଯାହା ଦଉଛ ଦିଅ, ନେଇକି ପୁରା ଦବା କଷି। ଭାଇନା କହିଲେ, କାହିଁ ଖରାପ ଜିନିଷ ଦେଇ ହେବି ଦୋଷୀ? ମୁଁ କହିଲି, ହଉ ଭାଇନା, କାଟ ଶୀଘ୍ର, ଆମ ଲେଟ୍ ହେଲାଣି, ତମେ କଥା କହୁଛ ବେଶୀ। ସେଇଠୁ ଭାଇନା ଶୀଘ୍ର ଶୀଘ୍ର କାଟିଲେ ମୋ କଥା ଶୁଣି ହସି ହସି। ଚିକେନ ଧୁଆ ଧୁଇ ରେଡ଼ି ହେଇଗଲା। ଦେଖିଲା ବେଳକୁ ପିଣ୍ଟୁ ଭାଇ ପିଆଜ କାଟୁଛନ୍ତି ବସି। ମୁଁ କହିଲି, ପିଣ୍ଟୁ ଭାଇ, କ'ଣ ପିଆଜ କଟା ସରିଲା ତ? ହଉ, ଗ୍ୟାସ୍ ଲଗାଅ ଆସି। ଗ୍ୟାସ୍ ତ ଲାଗିଗଲା, ହାଣ୍ଡିଟା ଦିଅ ବସେଇ, କାହାକୁ ରହିଛ ଅନେଇ ଭାଇ? ତେଲ ହେଲା ଗରମ, ତା ଭିତରେ ପଡ଼ିଲା ତେଜପତ୍ର, ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ, ଯାହା କୁହନ୍ତି ଗୋଟା ମସଲା। ତାପରେ ପଡ଼ିଲା ପିଆଜ। ପିଆଜକୁ ଏବେ ଭଲସେ ଟିକେ କଷେଇ ଦିଅ। ତାପରେ ପକେଇବା ଲୁଣ, ଯେମିତି ପିଆଜ ସିଝିକି ତା ଦେହରୁ ବାହାରିବ ଫେଣ। ତାପରେ ଚାଲିଲା ଜୋରସୋର କଷାକଷି। ଏହା ଦେଖି ସେପଟୁ ମୋ ଭାଇ କଥା ଶୁଣି ବଣ୍ଟି ଦେଲା ମୁରୁକି ହସି। ତାପରେ ପଡ଼ିଲା ଅଦା ରସୁଣ ପେଷ୍ଟ। ସେଥିରେ ମୋତେ ପଚାରିଲା ମୋ କାହ୍ନା, କହିଲା, ଭାଇ, କମିଯିବନି ତ ଟେଷ୍ଟ? ମୁଁ କହିଲି, ନାଇଁ, କମିବ କାହିଁକି? ମୁଁ ତାକୁ ଭଲକି କଷେଇଦେବି, ଏମିତି କଷେଇବି, ପୁରା ତାକୁ କରିଦେବି ପୁରା ବେଷ୍ଟ। କଷାକଷି ଚାଲିଲା। ସେଇଠୁ ହେଲା ଜୋରସୋରରେ କଷାକଷି। ମୁଁ କହିଲି, ହଉ, କମ୍ ଲଙ୍କା ଗୁଣ୍ଡ ପକାଅ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଅ, ଦବା ଭଲକି କଷି। ସେଇଠୁ ହେଲା କଷାକଷି, ଚେଁ ଚାଁ ଚେଁ ଚାଁ ଚେଁ ଚାଁ ଚେଁ ଚାଁ ଚେଁ ଚାଁ ଚେଁ ଚାଁ। କଷାକଷି ଜୋରସୋରରେ ହେଲା ପରେ ଟିକେ ହାଲିଆ ହେଇଗଲି ମୁଁ, ଚଉକି ପକାଇ ଗଲି ବସି। ପୁଣି ଟିକେ କଷାକଷି କଲା ପରେ ମୁଁ କହିଲି, ଏ ମସଲା ତେଲରୁ ହେଲା ଅଲଗା, ଆଣ ଚିକେନ, କାହିଁ ଡେରି କଲ ମ? ଶୀଘ୍ର ଶୀଘ୍ର ଚିକେନ ପକା। ପକେଇଲା ଚିକେନ। ଚିକେନ ହେଲା କଷାକଷି, ଜୋରସୋର କଷାକଷି ହେଲା ପରେ ମୁଁ ହେଲା ଚିକେନ ମସଲା। ମୁଁ କହିଲି, ଏ ପାଣି ବେଶୀ ପକାନି, ମୁଁ ତାପରୁ ବାହାର କରିବି ପାଣି। ସେଇ ସାଙ୍ଗେ ସାଙ୍ଗେ ଆଣିକି ଘୋଡ଼େଇ ଦେଲି ଢାଙ୍କୁଣୀ। ଢାଙ୍କୁଣୀ ଖୋଲୁ ଖୋଲୁ ବାହାରିଲା ପୁରା ବାମ୍ପ। ତାପରେ ଦେଲି ଆଳୁ, କାହିଁକି ନା ଅଧା ଦର କଷାରେ ଆଳୁ ଦେଲି, କାହିଁକି ନା ଏଇଟା ଥିଲା ପୁରା ଦେଶୀ। ସେଇଠୁ ହେଇଗଲା ଭଲରେ ଗୋଡ଼ା ଗୋଡ଼ି। ମୁଁ କହିଲି, ହଉ ଦେଖ, ବାହାରିଲା ଚିକେନରୁ ପାଣି, ଟିକେ ଫୁଟି ଯାଉ। ଫୁଟି ଫୁଟି ହେଇଗଲା, କଷାକଷି ହେଇଗଲା। ତାପରେ ଦେଖିଲା ବେଳକୁ ଚିକେନ ହେଇଗଲା। ମୁଁ କହିଲି, ପିଲେ, ଚିକେନ ହେଇଗଲା, ଆଉ ଭାଇ ବାଡ଼ ତାହେଲେ ଖାଇବା। ମୁଁ କହିଲି, ହଉ ଚାଲ ଖାଇବା ଚାଲ। ହଉ ଭାଇମାନେ, ଆମର ତ ଚିକେନ ସରିଲା। ଆପଣମାନଙ୍କୁ ଭିଡ଼ିଓ କାହା କାହାକୁ ଭଲ ଲାଗିଲା, ଟିକେ ଲାଇକ୍ ଆଉ ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟା, ବୁଝିଲ? ହଉ, ଆମେ ତାହେଲେ ବାଢ଼ିଲୁ ଆଉ ଚାଲିଲୁ ଖାଇବୁ। କହୁ କହୁ ସାଙ୍ଗେ ସାଙ୍ଗେ ଥାଳିରେ ମୋ ଭାଇ ବାଢ଼ିଦେଲା। ସାଙ୍ଗେ ସାଙ୍ଗେ ଭାତ ବାଢ଼ିଦେଲା, ଚିକେନ ବାଢ଼ିଦେଲା। କାହାକୁ କାହାକୁ ଚିକେନ ବାସ୍ନାଟା କେଉଁଠି କେଉଁଠି ପହଞ୍ଚିଲା, ଟିକେ କମେଣ୍ଟ କରି ଜଣାଇବେ।